ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ସମସ୍ତ ଘଟଣା କଥା ଆମ ପାଇଁ ମୂଲ୍ୟବାନ। ସେଥିରୁ ଆମକୁ ନିଶ୍ଚିତ ରୂପେ କିଛି ଶିକ୍ଷା ମିଳିଥାଏ। ଆମେ ସମସ୍ତେ ଅପରିଚିତ ଯାତ୍ରୀମାନଙ୍କୁ ରାସ୍ତାରେ ଭେଟ କରିଥାଉ। ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ ମଧ୍ୟ କରିଥାଉ। ଠିକ୍ ସେହିପରି ଥରେ ଶୁଭଯାତ୍ରା ଆରମ୍ଭ କରିବା ପୂର୍ବରୁ ଜଣେ ବ୍ୟକ୍ତି 3ଟି ପିଠା କିଣିଥିଲେ। ଜଣେ ବ୍ୟକ୍ତି 5ଟି ପିଠା କିଣିଲେ। ଆଉ ଅନ୍ୟ ଜଣେ କିଣିବା ପୂର୍ବରୁ ଟ୍ରେନ୍ ଆସିଗଲା। ସେ ଚଢ଼ିଗଲେ ଟ୍ରେନ୍। ବେଳ ଗଡ଼ି ଚାଲିଲା, ଭୋକ ଲାଗିଲା। ତେଣୁ 3 ଜଣ ଅଜଣା ବ୍ୟକ୍ତି ସୌଜନ୍ୟତା ଦୃଷ୍ଟିରୁ ସେମାନଙ୍କ ପିଠାକୁ 3 ଖଣ୍ଡ ଲେଖାଏଁ କରି ଭୋଜନ କରିବାକୁ ଲାଗିଲେ। ତାପରେ ତୃତୀୟ ବ୍ୟକ୍ତି ଜଣକ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଥିଲେ। ତେଣୁ ସେ କହିଲେ ସେ କୃତଜ୍ଞ, କିନ୍ତୁ ଋଣମୁକ୍ତ କରିବା ପାଇଁ 80 ଟଙ୍କା ସେମାନଙ୍କୁ ଦେଇଗଲେ। ଯେ 3ଟି ପିଠା ଆଣିଥିଲେ ସେ କହିଲେ ସେ ବେଶୀ ଟଙ୍କା ନେବେ ନାହିଁ। ଯେ 5ଟି ପିଠା ଆଣିଥିଲେ ସେ ମଧ୍ୟ ବେଶୀ ନେବା ପାଇଁ ରାଜି ହେଲେ ନାହିଁ, କାରଣ ସେମାନେ ସମାନ ଭୋଜନ କରିଥିଲେ। ଏ ଭିତରେ ଆଉ ଜଣେ ଯାତ୍ରୀ ଆସି ସେମାନଙ୍କ ସହିତ ଯୋଗ ଦେଇଥିଲେ। ସେ ସମସ୍ତ କଥା ଶୁଣିଥିଲେ ଏବଂ କହିଥିଲେ ଯେ 3ଟି ପିଠା ଆଣିଥିଲେ ତାଙ୍କୁ 10 ଟଙ୍କା ମିଳିବ ଏବଂ ଯେ 5ଟି ପିଠା ଆଣିଥିଲେ ତାଙ୍କୁ 70 ଟଙ୍କା। ସେ ଏପରି କିପରି ସମାଧାନ କଲେ? କ'ଣ ସେ ଠିକ୍ କଲେ? ଚାଲନ୍ତୁ ଜାଣିବା ସମାଧାନ କିପରି ହେଲା। ପ୍ରତି ପିଠା 3 ଖଣ୍ଡ ଲେଖାଏଁ ହେଇଥିଲା। ତେଣୁ ଯେ 3ଟି ଆଣିଥିଲେ ତାଙ୍କ ପିଠା 9 ଖଣ୍ଡ ହୋଇଥିଲା ଏବଂ ସେ 8 ଖଣ୍ଡ ଖାଇ ଖଣ୍ଡିଏ ଦେଇଥିଲେ। ଯେ 5ଟି ପିଠା ଆଣିଥିଲେ ସେ 15 ଖଣ୍ଡରୁ 8 ଖଣ୍ଡ ଖାଇଥିଲେ ଏବଂ 7 ଖଣ୍ଡ ଦେଇଥିଲେ। ତେଣୁ ସେ ପାଇଲେ 70 ଟଙ୍କା ଏବଂ ଯେ 3ଟି ପିଠା ଆଣିଥିଲେ ତାଙ୍କୁ ମିଳିଲା 10 ଟଙ୍କା। ଈଶ୍ୱର ମଧ୍ୟ ଏହିପରି ନ୍ୟାୟ କରିଥାନ୍ତି। ଆମେ ସମସ୍ତେ ଏଥିରୁ ନିଶ୍ଚିତ ରୂପେ କିଛି ଶିକ୍ଷା ଲାଭ କରିଥିବା ବୋଲି ଆଶା। ସମସ୍ତେ ଏତିକିରେ ମୋତେ ମେଲାଣି ଦିଅନ୍ତୁ। ନମସ୍କାର, ଧନ୍ୟବାଦ।